ଖାଇବା କଥା ଖାଇବା ଏମିତି କହିବୁ ଖାଇବା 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 ହଁ ଏବାଡ଼କୁ ସେବାଡ଼କୁ କମର ହେଲା କମ୍ର ହଲେ ହଲେ ଏବାଡ଼କୁ ଛାଡ଼କୁ ଇନ୍ତି ଥି ପଡ଼ିଯିବ ଆମେ ତଳକୁ ହାତ କର ତଳକୁ ହାତ କର ଆଇନ ଆଇନ ଇନ୍ତି ତୁ ହାତ ଦେ ଏଟା ପରେ ତାପରେ ସେଟା ସେ ଗୀତଟା ଆଇବ ଇନ୍ତି ବସନ୍ତି ତ ବସିକି ବସି ଖେଳିବ। ପଡ଼ ପଳେଇଲାନି ଆଇନି ଚ ଇଏ ନ ମଉଜି ଇନ୍ତି ପାଠ କିତା ପଢ଼ା ହୁଏ ବସିକି ପଢ଼ା ହୁଏ ବସିକି ଚକଲେଟା ମାର ଆଉ ରୁମ୍କୁ ଯିବା ନା ଆଉ ନା ହଁ ରୁମ୍କୁ ଜମା ନାଚ ନା କମ୍ର ହେଲା କମର ହେଲା କମଳା ଆଇନି କମର ହାତ ଦେ ହଁ ହାତ ଇନ୍ତି ହାତ ଛାଡ଼ ହଁ ଇନ୍ତି